ନିଶ୍ଚିତ ଭାବରେ ବହୁତ ଦୁଃଖଦ ଘଟଣା ଏବଂ ଏତେ ସାରା ଇନୋସେଣ୍ଟ ଲୋକ ଯେଉଁମାନେ ତାଙ୍କ ଜୀବନ ହରାଇଛନ୍ତି ସେମାନଙ୍କ ପାଇଁ କେବଳ ଦୁଃଖ ପ୍ରକାଶ ହିଁ କରିହେବ ଏବଂ ସେମାନଙ୍କ ଫ୍ୟାମିଲିଜ୍କୁ ଭଗବାନଙ୍କୁ ଡାକିବି, ଭଗବାନ ତାଙ୍କୁ ଆହୁରି ଷ୍ଟ୍ରେଙ୍ଥ ଦିଅନ୍ତୁ ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ସେମାନେ ଜଲ୍ଦି ଭଲ ହୋଇଯାଆନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଇନ୍ସିଡେଣ୍ଟ ଦିନ ହିଁ ବାଲେଶ୍ୱରରେ ଲୋକମାନେ ଆସିକି ସ୍ୱତଃପ୍ରଭୁତ ରକ୍ତଦାନ କରିଥିଲେ ମାନବିକତାର ପରିଚୟ ଦେଇକି, ଏବଂ ଆମେ ତ ତଥାପି ବହୁତ ଲେଟ୍ ଷ୍ଟିଲ୍ ମାଲେଗିରି ଟିମ୍ ଯେଉଁ ଆରେଞ୍ଜ କରିଛନ୍ତି ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଆଶା କରିବି ଯେ ଯେତିକି ଲୋକଙ୍କୁ ବି ହେଲ୍ପ ହେଇପାରିବ ସେଇଟା ବି ବହୁତ ବଡ଼ କଥା ହେବ ଆମ ପାଇଁକି। ଏବଂ ଏଠି କେହି ବି ସେଲିବ୍ରିଟି କି ସାଧାରଣ ମଣିଷ ଫ୍ୟାନ୍ ନୁହନ୍ତି, ଏଠି ସମସ୍ତେ ମଣିଷ ଏବଂ ମଣିଷତ୍ୱର ପରିଚୟ ଦେବା ଉଚିତ।